ଘରୋଇ କୋଇଲା ବ୍ୟବହାର ପାଇଁ BCCL ଶିଳ୍ପ ସମ୍ମିଳନୀ କେନ୍ଦ୍ର ସରକାରଙ୍କ ଅନ୍ୟତମ ରାଷ୍ଟ୍ରାୟତ୍ତ ସଂସ୍ଥା ଭାରତ କୋକିଂ କୋଲ୍ ଲିମିଟେଡ୍ କୋଇଲା ବ୍ୟବହାରକାରୀ ଶିଳ୍ପମାନଙ୍କର ଏକ ଆଲୋଚନା ଚକ୍ର। BCCLର ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ଓଡ଼ିଶାର ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ ଲୁହା କ୍ଷେତ୍ର ତଥା ଭାରତର ବିଭିନ୍ନ କୋଣ ଅନୁକୋଣରୁ ପ୍ରମୁଖ ଶିଳ୍ପ ସଂସ୍ଥାଗୁଡ଼ିକ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ ବିଭିନ୍ନ ଫଳପ୍ରଦ ଆଲୋଚନା, ବିଶ୍ଳେଷଣ ଏବଂ ମାନ ସମର୍ଥନ ହୋଇଥିଲା। କୋଇଲା ଉପରେ ନିର୍ଭରଶୀଳତା କମେଇବେ ଏବଂ ଭାରତରେ ଉତ୍ପାଦିତ କୋଇଲା, ବିଶେଷ କରି ଭାରତ କୋକିଂ କୋଲ୍ ଲିମିଟେଡ଼, ଯାହାକି ଇସ୍ପାତ, ସିମେଣ୍ଟ ଏବଂ ସ୍ପଞ୍ଜ ଉପଯୋଗୀ କୋଇଲା ବିଶେଷ ଭାବରେ ଉତ୍ପାଦନ କରିଥାଏ, ତା ଉପରେ ଅଧିକ ନିର୍ଭରଶୀଳ ହେବେ। ସେଥିପାଇଁ ଆଜି ବିଭିନ୍ନ ଶିଳ୍ପାନୁଷ୍ଠାନ ଏବଂ BCCLର ଯେଉଁ ଡାଇରେକ୍ଟର ଅଛନ୍ତି, କୋଲ୍ ଇଣ୍ଡିଆ ଲିମିଟେଡ଼ର ବିଜନେସ୍ ଡେଭଲପମେଣ୍ଟର ଯିଏ ଡାଇରେକ୍ଟର ଅଛନ୍ତି, ଏମାନେ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଅତି ସୁନ୍ଦର ଭାବରେ ଇଣ୍ଟରାକ୍ସନ୍ ହେଉଛି। ହମ୍ ଲୋକ ଆପକେ ପାସ୍ ମେ ଓଡ଼ିଶା ମେ ଆଏ ହେ। ଓଡ଼ିଶା ମେ ବହୁତ ସାରା ଷ୍ଟିଲ୍ କା ଉଦ୍ୟୋଗ ହେ। ଓଡ଼ିଶା ମିନେରାଲ୍ ରିଚ୍ ଲ୍ୟାଣ୍ଡ ହେ। ଓଡ଼ିଶା ମେ ବହୁତ ଅଚ୍ଛା ଏଣ୍ଟରପ୍ରେନରସିପ୍ ହୋତା ହେ। ୟେ ସାରି ଚିଜକୁ ଦେଖତେ ହୁଏ BCCL ଆଜ ଆପକେ ଦରୱାଜେ ପର ଆୟା ହେ। ଆପଣା ପ୍ରଗତି ଅର୍ ଆପଣା ଭବିଷ୍ୟ କା ପାର୍ଟନରସିପ୍ ଆପକେ ସାଥ ମେ ବତାନେ କେ ଲିଏ ଅର୍ ଆପକେ ସାଥ ମେ ୟେ ସାରି ଜାନକାରୀ କୁ ସାଝା କରନେ କେ ଲିଏ। ବଟ BCCL ର କୋଲ୍ ନେଇକରି ବ୍ଲେଣ୍ଡିଂ କରିକରି ବହୁତ ମାତ୍ରାରେ କୋଲ୍ ଇମ୍ପୋର୍ଟ କମ୍ କରିଦିଆଯାଇପାରିବ। ସୋ କୋଲ୍ ଇଣ୍ଡିଆ ଆଉ BCCL ସେଇ ହିସାବରେ ସେମାନେ ଆଗକୁ କାମ କରୁଛନ୍ତି, ସୋ ଦ୍ୟାଟ୍ କି ଭାରତର ଆତ୍ମନିର୍ଭରତା ବଢ଼ିବ, ଆମର ଇମ୍ପୋର୍ଟ କମିବ। ବଟ୍ ଯେମିତି ଷ୍ଟିଲ୍ ପ୍ଲାଣ୍ଟର ପ୍ରଡ଼କ୍ସନ୍ କାପାସିଟି ବଢ଼ିବାରେ ଲାଗିଛି, କାହିଁ ନା କାହିଁ BCCLର ଇଏ ଯେଉଁ ପଦକ୍ଷେପ ହେଇଛି ଆଜି ଟୁ ପ୍ରଡ୍ୟୁସ୍ ମୋର୍ କୋକିଂ କୋଲ୍, ଇଏ ଭାରତକୁ ଆତ୍ମନିର୍ଭରତା ରାସ୍ତାରେ ସହଯୋଗ କରିବ।